ବିରଜା କ୍ଷେତ୍ର ଯାଜପୁରକୁ ଶକ୍ତିପୀଠ କୁହାଯାଉଥିବା ସହ ଶୈବପୀଠ ଭାବେ ଏହାର ସ୍ୱତନ୍ତ୍ର ମାନ୍ୟତା ରହିଛି। ବିରଜା ମନ୍ଦିରକୁ କେନ୍ଦ୍ର କରି ତିନି କୋଣରେ ରହିଛି ତିନି ଗୋଟି ଶୈବପୀଠ। ସେଗୁଡ଼ିକ ହେଲା ବେଲେଶ୍ୱର, ବରୁଣେଶ୍ୱର ଏବଂ ଖିଲାଟେଶ୍ୱର। ବିରଜା ମନ୍ଦିରରୁ ପ୍ରାୟ 12 କିଲୋମିଟର ଦୂରରେ ପ୍ରସିଦ୍ଧ ବରୁଣେଶ୍ୱର ଶୈବପୀଠ ଅରେଇ ଗ୍ରାମରେ ଅବସ୍ଥିତ। ଆଜି ମକର ମେଳା, ବର୍ତ୍ତମାନ ସମୟ 5:02 ସକାଳ। ପ୍ରବଳ କୁହୁଡ଼ି, ପ୍ରବଳ ଥଣ୍ଡା। ଆମେ ଯାଉଛୁ ବରୁଣେଶ୍ୱରଙ୍କ ପୀଠକୁ। ସେଠି ପ୍ରସାଦ ବଣ୍ଟନର ବ୍ୟବସ୍ଥା ଅଛି। ଭଗବାନଙ୍କୁ ଦର୍ଶନ କରିବୁ, ଆଉ ସକାଳ ହେଲେ ମେଳା ବୁଲିବୁ। କୁଶି ନଦୀ ବା କୁଶଭଦ୍ରା ନଦୀ କୂଳରେ ବରୁଣେଶ୍ୱର ମନ୍ଦିର ସ୍ଥାପିତ, ଯେଉଁଠି ଶିବଲିଙ୍ଗ ବର୍ଷ ସାରା ଜଳରେ ନିମଗ୍ନ ହୋଇ ରହିଥାନ୍ତି। ପବିତ୍ର ମକର ସଂକ୍ରାନ୍ତି ଦିନ ବରୁଣେଶ୍ୱରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ମନ୍ଦିରରୁ ଜଳ ନିଷ୍କାସନ କରାଯାଇ ବରୁଣେଶ୍ୱର ବିଗ୍ରହଙ୍କ ମହାଭିଷେକ ଅନୁଷ୍ଠିତ ହୁଏ। ସଂକ୍ରାନ୍ତି ଦିନଠାରୁ 1 ସପ୍ତାହ ବ୍ୟାପୀ ବରୁଣେଶ୍ୱର ମକର ମେଳା ଅନୁଷ୍ଠିତ ହୋଇଥାଏ। ବରୁଣେଶ୍ୱର ମେଳାର ଆଉ କିଛି ଭିଡ଼ିଓ ଅପଲୋଡ଼ କରାଯିବ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।